হেল্ল' ফ্ৰেণ্ডছ ৱেলকম টু মাই চেনেল এট ষ্টাৰ্ট ফ্ৰেণ্ড দেখন্ত সমাজ নিউজ পেপৰ আৰ্টিকেল ৰাজ্যৰে বদলি পাৰে বিদ্যালয় খোলা নিষ্পত্তি ডি এম ই ৰাজ্যৰে বদলি পাৰে বিদ্যালয় খোলা নিষ্পত্তি এনেই আজি ডি এম ইটি ড ରମାରମଣ ମହାନ୍ତି ସୂଚନା ଦେଇଛନ୍ତି ପୂର୍ବସ୍ଥିତି ଦେଖି ସରକାର ବିଦ୍ୟାଳୟ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ ସେହି ସମୟରେ ଓମିକ୍ରନ୍ର ବୃଦ୍ଧି ନଥିବା ସହ ସଂକ୍ରମଣ ବଢ଼ିନଥିଲା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି ତେଣୁ ନିଷ୍ପତ୍ତି ବଦଳିପାରେ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଓ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଗ୍ରହଣ କରିବେ ବୋଲି ଡି ଏମ୍ଇଟି କହିଛନ୍ତି ତେବେ ଗତକାଲି ଆସନ୍ତା ଜାନୁଆରୀ ତିନିରୁ ପ୍ରାଥମିକ ବିଦ୍ୟାଳୟ ଖୋଲା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ସକାଳ ନଅଟାରୁ ବାରଟା ଯାଏଁ ପିଲାଙ୍କ ପାଠପଢ଼ା ପାଇଁ ସମୟ ନିର୍ଦ୍ଧାରିତ ହୋଇଥିବା ବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଲ୍ ଖୋଲା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଗତ ଚବିଶ ଘଣ୍ଟାରେ ରାଜ୍ୟରେ ଦୁଇଶହ ଏକୋଇଶ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନଙ୍କ ମଧ୍ୟରୁ ଦେଖନ୍ତୁ ୱାନ୍ ଟ୍ୱେଣ୍ଟି ନାଇନ୍ ଏନ୍ ନାଇଣ୍ଟି ଟୁ ସଙ୍ଗରୋଧ ଏବଂ ସ୍ଥାନୀୟ ସଂକ୍ରମିତ ଅଛନ୍ତି ରାଜ୍ୟରେ ଆଉ ଜଣେ ବ୍ୟକ୍ତି ଏ କୋଭିଡ଼ ନାଇଣ୍ଟିନ୍ର ଓମିକ୍ରନ୍ ପ୍ରକରଣରେ ଚିହ୍ନଟ ହୋଇଛନ୍ତି ତେଣୁ ଏଇଟା ବଦଳିପାରେ ରାଜ୍ୟରେ ବଦଳିପାରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ତେବେ ଟିଚର୍ମାନଙ୍କ ପାଇଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଣ୍ଡ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଅନଲାଇନ୍ ଟ୍ରେନିଂ ଅଫ୍ ଟିଚର୍ସ ଅନ୍ ଜିକିଏ ଗଣିତ କଳିକା ଆନ୍ଦୋଳନ হব থ্রু অনলাইন টিচর ট্রেনিং প্রোগ্রাম দ ডুরেসন অফ দ ট্রেনিং প্রোগ্রাম ইন ওয়ান মন্থ ফ্রম সেকেন্ড জানুয়ারি টু সেকেন্ড ফেব্রুয়ারি দ ট্রেনিং ওইল বি ইম্প থ্রু দীক্ষা অর্ চকোলেট ওকে তে দিস ইজ দ গণিত কলিকা আন্দোলন র ট্রেনিং টিচর্স মানে নেবে গঞ্জাম এবং ময়ূরভঞ্জ ডিস্ট্রিক্ট রাইমেরি টিচর্স মানে ত্ৰেণ্ড দিছ ইজ অল আবট প্ৰাইমেৰী এজুকেশ্যন ৰিলেটেড নিউজ থেংক ইউ ফ্ৰেণ্ড প্লিজ সব্সক্ৰাইব মাই চেনেল এণ্ড প্ৰেছ দ বেল আইকন চি ৱেগেন চুন